ବ୍ଲକ ସଦର ମହକୁମାଠାରୁ 30 କିଲୋମିଟର ଦୂର ତଥା କଟ୍ରିଙ୍ଗିଆ ପଞ୍ଚାୟତଠାରୁ 5 କିଲୋମିଟର ଦୂରରେ ରହିଛି କଡ଼କଟି ଗ୍ରାମ। ଗ୍ରାମରେ ବସବାସ କରୁଛନ୍ତି 60 ପରିବାର, 600ରୁ ଉର୍ଦ୍ଧ୍ୱ ସଦସ୍ୟ। ଜଙ୍ଗଲଜାତ ପଦାର୍ଥ ଏମାନଙ୍କର ମୁଖ୍ୟ ରୋଜଗାର। ତେବେ ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ କିମ୍ବା ପିଇବା ପାଇଁ ନଳକୂପଟିଏ ମଧ୍ୟ ନାହିଁ। ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗତ 5 ବର୍ଷ ପୂର୍ବେ ଗ୍ରାମରେ ସୋଲାର ମୋଟର ଯୋଗେ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ତେବେ ଜଳ ଯୋଗାଣର 5 ମାସ ନପୂରୁଣୁ ସୋଲାର ମୋଟର ଖରାପ ହୋଇଗଲା, ଫଳରେ ଗ୍ରାମକୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା। ସେବେଠାରୁ ଗ୍ରାମବାସୀ ବହୁବାର ମରାମତି ପାଇଁ ଦାବି କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମରାମତି ହୋଇପାରିଲା ନାହିଁ। ଦିନକୁ ଦିନ ଏମିତି 5 ବର୍ଷ ବିତି ଯାଇଥିବା ବେଳେ ଉକ୍ତ ସ୍ଥାନରୁ ମୋଟର ସହ ସୋଲାର ପ୍ୟାନେଲ ମଧ୍ୟ ଉଭାନ ହୋଇଗଲାଣି। ବାଧ୍ୟ ହୋଇ ଗ୍ରାମବାସୀମାନେ ପୂର୍ବପରି ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ଏକ ନାଳରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଆମର ଗାଁରେ ପିଇବା ପାଣି ବହୁତ ଅସୁବିଧା ଅଛି ସାର୍, ଆଉ ଆମେ ନାଳରୁ ପାଣି ନେଇ ଯାଇକି ଖାଉଛୁ। ସେଇ ନାଳର ପାଣି ଖାଇକି ବର୍ଷା ହେଲେ କରି କାଦୁଅ ପାଣି ହେଉଛି, ସେଇଟା ପିଇ କରି ଝାଡ଼ା ବାନ୍ତି ହେଲକା ସଲସ୍ମ ହେଉଛୁ ଆମେ। ଆମର ଗାଁରେ ପାଣି ଅସୁବିଧା ହେଉଛି, ନାଳରୁ ପାଣି ଆଣିକି ପିଉଛୁ। ପାଣି ଆଣିକି ରଖିଲା ପରେ ତାପରେ ବସିକି ରହିଲା ପରେ ଯାକ ଆମେ ଟିକେ ପିଇ ପାଉଛୁ, ନହେଲେ ନାହିଁ। ତାପରେ କୁଣିଆ କୁଣିଆ କୁଣି ଲୋକ ଆସିଥିଲେ ମଧ୍ୟ ସେମାନେ ବହୁତ ଟିକେ ଇଏ କରିକି ପିଉଛନ୍ତି। ତେବେ ସେହି ନାଳ ପାଣି ଗୋଳିଆ ରହୁଥିବାରୁ ତାହାକୁ ବ୍ୟବହାର କରି ଗ୍ରାମବାସୀମାନେ ବିଭିନ୍ନ ସମୟରେ ଜ୍ୱର, ଝାଡ଼ା, ବାନ୍ତି, ପେଟ, ଚର୍ମ ରୋଗରେ ପଡ଼ୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପଞ୍ଚାୟତଠାରୁ ନେଇ ବ୍ଲକ କାର୍ଯ୍ୟାଳୟ ଏମିତିକି ସ୍ଥାନୀୟ ବିଧାୟକଙ୍କ ନିକଟକୁ ବହୁବାର ଗ୍ରାମବାସୀ ଅଭିଯୋଗ ନେଇ ଯାଇଥିଲେ ମଧ୍ୟ ବିଧାୟକ କେବଳ ପ୍ରତିଶ୍ରୁତି ଦେଇ ଫେରାଇ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜି ପର୍ଯ୍ୟନ୍ତ ସୋଲାର ପମ୍ପ ତିଆରି ହୋଇପାରୁନାହିଁ, ସେଥିପାଇଁ ଆମେ 2 କିଲୋମିଟର ଦୂରରୁ ନାଳ ପାଣି ଆଣିକି ଆମେ ଖାଉଛୁ ପିଉଛୁ। ସେଠୁ ଆମର ଝାଡ଼ା ବି ହେଉଛି, ବାନ୍ତି ବି ହେଉଛି, ସବୁ ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ବାରମ୍ବାର କହୁଛୁ, ଆମକୁ ଗୋଟେ ଯେମିତି ହେଲେ ବି ଟାଙ୍କି ଦରକାର, ସୋଲାର ଟିକେ ବସେଇ ଦିଅ ଆଉ ପାଣି ଟିକେ ସୁବିଧା କରିଦିଅ ବୋଲେ କିଏ ବି କରିଦେଉନାହାନ୍ତି। ବାରମ୍ବାର ଅଭିଯୋଗ କରୁଛୁ, ଗତ ଯେଉଁ ଥିଲେ କଲେକ୍ଟର ମଧ୍ୟ ଯାଇକି କହିଛୁ, ମୁଁ ଆମେ ମଧ୍ୟ କେତେ ଜଣ 4-6 ଜଣ ଯାଇଥିଲୁ, କଥା ବି ହେଇଛୁ, MPML କୁ ମଧ୍ୟ କହିଛୁ। କୌଣସି ଗଛ ଏ ଯେଉଁ ଆମର MLA ବାବୁ ଅଛନ୍ତି, ଏ ଯେଉଁ ଅଙ୍ଗଦ ବାବୁ, ତାକୁ ମଧ୍ୟ କହିଛୁ, IBI ବି କହୁଛନ୍ତି, କିନ୍ତୁ ବର୍ଷେ ପୁରି ଗଲାଣି ସେ ବି ଆଜି ପର୍ଯ୍ୟନ୍ତ ଆସୁନାହାନ୍ତି। ଗ୍ରାମବାସୀଙ୍କ ଶୁଦ୍ଧ ପାନୀୟ ଜଳ ଓ ଭଲ ରାସ୍ତା ଖଣ୍ଡିଏର ସ୍ୱପ୍ନ ସେମିତି ଅଧୁରା ହୋଇ ରହିଯାଇଛି। ଗ୍ରାମର ଏହି ସମସ୍ୟା ନେଇ ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।